पुणे पुलिस ना रे आसुची कोलंबरो आउ एक अध्याय पुलिस कर्मचारी जनक परकिया प्रीति करिवरु जनक परिवार धुलिसात हो जायछि कनेस्टेबल लेंबु माझी पाटपुरा अंचल रे कार्यरत थिबा बेले रंजन मलिंग स्त्री प्रवीणक सह तांको प्रेम होइथिला उभय सबुबेले शारीरिक संपर्क रखिथिले किछि दिन परे लेंबुकर अन्य स्थानक बदली हो जायथिला हेले प्रवीणा मध्य पुओ जेकु छाडी तांको सांगरे पळाइथिले एहा परे रंजन जेते बुझाइले मध्य से आसुनथिले किछि दिन प्रवीणा लेंबुक सह संपर्क रे रहिबा परे पुणी रंजनक पाखकु आसिबा पई चाहिथिले हेले रंजन एहाकु विरोध करी मना करि दैथिले एबे रंजनक झिय ऋतुवर्णा निखोज हो जाइछन्ते से स्कूल को जिबा बेले तांकु किए अपहरण करि नैछि रंजन ने बाबद रे थाना रे एतला देथिले मध्य तांकर झियर पत्ता मिल नथिबा कह जाइछि ମୋ ସ୍ତ୍ରୀ କି ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି ମୋ ପୁଅ ନବମରେ ପାଠ ପଢୁଛି ଝିଅ ଷଷ୍ଠରେ ପାଠ ପଢୁଥିଲା ସେ ପୁଲିସ କର୍ମଚାରୀ ପାଖକୁ ଆସିଥିଲେ ତାଙ୍କ ନାଁ ଲେମ୍ବୁ ମାଝି ଓରବ ଏଲ୍ ଟୁଡ଼ୁ ତାଙ୍କ ସାଙ୍ଗରେ ସେ ପ୍ରେମ ସମ୍ପର୍କ କରିକି 1.5 ବର୍ଷ ହେଲା ଯାଇଥିଲା ମଝିରେ ଆସିଥିଲା କହିଲେ ମୁଁ ରହିବି ଭଲ କରିବି ମୁଁ ତାକୁ ମନା କଲି ଆଉ ଝିଅ ସ୍କୁଲ ଯାଉ ସମୟରେ କି ମୋ ଝିଅ କେତେ ମୁଁ ଚେଇ ନେଇଯାଇଛି ନାଙ୍କୁ ନେଇଛି ମୋ ଝିଅକୁ ସେ ଫେରିଦେଉ ଝିଅ ବା ସ୍କୁଲ ଯାଇଥିଲା ତାକୁ ନେଇଯାଇଛି ବା ଟୁରେ କି ନାମ କରି ସବୁ ମୁଁ ତ ବେପାରକୁ ଯାଏ ସେ ତାର ବୁଲାବୁଲି କରେ ଆମର ପ୍ରେମ ସାଙ୍ଗ ସେକେଣ୍ଡ ହେଇଥିଲା ବୁଲାବୁଲି ଆଉ ସେ ଯେଉଁ ଏଲ୍ ଟୁ ଯେଉଁ ମୋ ଶଳାର ହେଉଛି ସାଙ୍ଗ ତାଙ୍କ ଘରୁ ମୁଁ ସ୍ତ୍ରୀ ଯିବା ଆସିବା କରେ ପ୍ରେମ ସାଙ୍ଗ ସେଠୁ ଗଢ଼ି ଜିତିଥିଲା ଆଉ ମୁଁ ଆମର ମହାସଂଘର ସେକ୍ରେଟେରୀ ଥିଲା ପଚାରେ ପଚାରେ ଯାଏ ସେକ୍ରେଟେରୀ କାମ କରେ ହେଲା ପରେ ତା ବୋଉର ଭାଇ ପାଟକୁରା ବଜାର ଦୋକାନ କରିଥିଲା ଦୋକାନ କରିଥିବାରୁ ସେ ଯେଉଁ ପୁଲିସ ବାବୁ ଜଣକ ତା ଦୋକାନରେ ବସାବସି କରନ୍ତି କଲା ପରେ ତାଙ୍କ ଘରୁ ଯିବା ଆସିବା କରେ ଇଏ ସେଗୁଡ଼ା ବହୁତ ଯିଏ ଆମେ ତାଙ୍କ ଘରୁ ଯିବା ଆସିବା କରେ କଲା ଭିତରେ ତାଙ୍କର ପାପ ସମ୍ପର୍କ ସେଇଟା ଆମେ ଜାଣିପାରିନୁ ତାପରେ ଏ ଘଟଣା ଘଟିଛି ଆଉ ପରକୀୟା ପ୍ରୀତି ପାଇଁ ଆଜି ଗୋଟିଏ ସୁନାର ସଂସାର ଭାଙ୍ଗି ଚୁର୍ମାର ହୋଇଯାଇଛି ତୁରନ୍ତ ଏହି ଘଟଣାରେ ନ୍ୟାୟ ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ ସମୟ ଲାଇଭ